କାଲି ରାତି 8:30ରେ ଯାଜପୁର ଡିଷ୍ଟ୍ରିକ୍ଟ କୁଳହରିପୁର ଗ୍ରାମରୁ ଏକ କଲ୍ ଆସିଥିଲା କି ବୋଡ଼ାକୁ ଏକ ନାଗ କାମୁଡ଼ିକି ଧରିଛି ବୋଲି। ତୁରନ୍ତ ଆମେ ଯାଇକି ପହଞ୍ଚିଥିଲୁ। ଗ୍ରାମବାସୀମାନେ କହୁଥିଲେ ଯେ ତାକୁ ବାଡ଼େଇକି ମାରିଦେବା ପାଇଁ ତାକୁ ମନା କରିଥିଲୁ। ଆମର ନିୟମ ନୁହଁ ଦୁଇ ଜଣଙ୍କୁ ଅଲଗା କରିବା, କିନ୍ତୁ ବାଧ୍ୟତାମୂଳକ ଆମେ ଅଲଗା କରିବା ବାଧ୍ୟ ହେଲୁ କାହିଁକି ନା ଆମେ ଯଦି ତାଙ୍କୁ ରେସ୍କ୍ୟୁ ନ କରିବୁ ଗ୍ରାମବାସୀମାନେ ବାଡ଼େଇକି ମାରିଦେବେ। ସେଥିପାଇଁ ଦୁଇ ଜଣଙ୍କୁ ରେସ୍କ୍ୟୁ କରୁ ଅଥ ଜାଗା ତାଙ୍କୁ ରିଲିଜ୍ କରିଦେଇଥିଲେ।